ମାତର ପିଲାମାନେ ଆଜି ଆମେ ଇଂଲିଶ କ୍ଲାସ୍ କରିବା। ଆଜି ଆମର ଫାଷ୍ଟ କ୍ଲାସ୍। ଦେଖ ପିଲାମାନେ, ଫାଷ୍ଟ ଟପିକ୍ଟି ଆମର ଅଛି ଏ ପ୍ରେୟାର। ମା ସୁଇଟ୍ ମା, ମା ସୁଇଟ୍ ମା, ଆଇ ଆମ୍ ୟୋର୍ ଚାଇଲ୍ଡ, ଓ ମାଇ ଗୁଡ୍ ଲକ୍, ୟୁ ଆର୍ ମାଇ ଗାଇଡ଼। ମା ସୁଇଟ୍ ମା, ଆଇ ଆମ୍ ୟୋର୍ ପାର୍ଟ, ଓ ମାଇ ଗୁଡ୍ ଲକ୍, ୟୁ ଆର୍ ଇନ୍ ମାଇ ହାର୍ଟ। ୟୁ ଆର୍ ମି ମା, ଆଣ୍ଡ ଆଇ ଆମ୍ ୟୁ ଠୁ, ଓ ୱି ଆର୍ ୱାନ୍, ଦିସ୍ ଇଜ୍ ଭେରି ଟ୍ରୁ। ଆଉ ଥରେ ପିଲାମାନେ ଦେଖିନିଅ, ମା ସୁଇଟ୍ ମା, ଆଇ ଆମ୍ ୟୋର୍ ଚାଇଲ୍ଡ, ଓ ମାଇ ଗୁଡ୍ ଲକ୍, ୟୁ ଆର୍ ମାଇ ଗାଇଡ଼। ମା ସୁଇଟ୍ ମା, ଆଇ ଆମ୍ ୟୋର୍ ପାର୍ଟ, ଓ ମାଇ ଗୁଡ୍ ଲକ୍, ୟୁ ଆର୍ ଇନ୍ ମାଇ ହାର୍ଟ। ୟୁ ଆର୍ ମି ମା, ଆଣ୍ଡ ଆଇ ଆମ୍ ୟୁ ଠୁ, ଓ ୱି ଆର୍ ୱାନ୍, ଦିସ୍ ଇଜ୍ ଭେରି ଟ୍ରୁ। କ'ଣ କରିବା ପିଲାମାନେ, ଏଇ ରାଇମ୍ଟିକୁ ଭଲ ଭାବରେ ଘୋଷିକି ମୋତେ ଭିଡ଼ିଓ କରିକି ଛାଡ଼ିବ। ଦେଖ ପିଲାମାନେ, ଏଇଠି ଲେଖା ହେଇଛି ମା ସୁଇଟ୍ ମା। ମା ସୁଇଟ୍ ମା କ'ଣ, ମା ମଧୁମୟୀ ମା, ଆଇ ଆମ୍ ୟୋର୍ ଚାଇଲ୍ଡ। ଆଇ ଆମ୍ ମାନେ କ'ଣ, ମୁଁ, ତୁମର, ୟୋର୍ ମାନେ କ'ଣ, ତୁମର, ଚାଇଲ୍ଡ ମାନେ ସନ୍ତାନ ବା ପିଲା, ମୁଁ ତୁମର ସନ୍ତାନ। ଓ ମାଇ ଗୁଡ୍ ଲକ୍, ୟୁ ଆର୍ ମାଇ ଗାଇଡ଼। ମୋର ଭଲ, ମୋର ଭାଗ୍ୟ କେତେ ଭଲ, କ'ଣ ନା, ତୁମେ ମୋର ମାର୍ଗଦର୍ଶକ ହୋଇପାରିଛ। ଗାଇଡ଼ ମାନେ କ'ଣ, ମାର୍ଗଦର୍ଶକ, ଯେ ଆମକୁ କ'ଣ ଠିକ୍ ରାସ୍ତାରେ ନେଇଥାନ୍ତି ବା ଭଲ ଠିକ୍ କଥା ଆମକୁ ଶିଖାଇଥାନ୍ତି, ତାଙ୍କୁ ଠିକ୍ କଥା ଆମକୁ ଶିଖାଇଥାନ୍ତି। ୟୁ ଆର୍ ମାଇ ଗାଇଡ଼, ଏଠି କ'ଣ ମାଆଙ୍କୁ କୁହାଯାଇଛି, ତୁମେ ହେଉଛ ମୋର ମାର୍ଗଦର୍ଶକ। ମା ସୁଇଟ୍ ମା, ମା ମଧୁମୟୀ ମା, ଆଇ ଆମ୍ ୟୁର୍ ପାର୍ଟ, ମୁଁ ତୁମର ଅଂଶ ଅଟେ। ପାର୍ଟ ମାନେ କ'ଣ, ଅଂଶ। ଓ ମାଇ ଗୁଡ୍ ଲକ୍, ମୋର ଭାଗ୍ୟ ଏତେ ଭଲ, ୟୁ ଆର୍ ଇନ୍ ମାଇ ହାର୍ଟ, ତୁମେ ମୋ ହୃଦୟରେ ରହିପାରିଛ। ୟୁ ଆର୍ ମି ମା, ତୁମେ ମୋ ମଧ୍ୟରେ ଅଛ ମା, ଆଣ୍ଡ ଆଇ ଆମ୍ ୟୁ ଠୁ, ଏବଂ ମୁଁ ମଧ୍ୟ ତୁମ ମଧ୍ୟରେ ରହିଛି। ଓ ୱି ଆର୍ ୱାନ୍, ଦିସ୍ ଇଜ୍ ଭେରି ଟ୍ରୁ। ଆମେ ସମସ୍ତେ ଏକ, ଆମେ କ'ଣ, ଆମେ କ'ଣ ଗୋଟିଏ, ଆମେ ଅଲଗା ନୁହେଁ, ଦିସ୍ ଇଜ୍ ଭେରି ଟ୍ରୁ, ଏହା ସତ୍ୟ ଅଟେ। କ'ଣ, ତୁ ମାଆଙ୍କ ମଧ୍ୟରେ ଆମେ ରହିଛେ ଓ ମା ମଧ୍ୟ ଆମ ହୃଦୟରେ ରହିଛନ୍ତି, ତେଣୁଠୁ କୁହାଯାଇଛି କ'ଣ, ଆମେ ଗୋଟିଏ, ଆମେ ଏକ। ଓ ୱିଆର୍ ୱାନ୍, ଆମେ ଏକ ଟୁ, ଦିସ୍ ଇଜ୍ ଭେରି ଟ୍ରୁ, ଏହା ସତ୍ୟ ଅଟେ। ତାହେଲେ ଏଇଟା ହେଉଛି କ'ଣ, ମାଆଙ୍କ ନିମନ୍ତେ ବା ମାଆଙ୍କ ପାଇଁ ପ୍ରେୟାର ବା ପ୍ରାର୍ଥନା। ମା ସୁଇଟ୍ ମା, ଆଇ ଆମ୍ ୟୋର୍ ଚାଇଲ୍ଡ, ଓ ମାଇ ଗୁଡ୍ ଲକ୍, ୟୁ ଆର୍ ମାଇ ଗାଇଡ଼। ମା ସୁଇଟ୍ ମା, ଆଇ ଆମ୍ ୟୋର୍ ପାର୍ଟ, ଓ ମାଇ ଗୁଡ୍ ଲକ୍, ୟୁ ଆର୍ ଇନ୍ ମାଇ ହାର୍ଟ। ୟୁ ଆର୍ ମି ମା, ଆଣ୍ଡ ଆଇ ଆମ୍ ୟୁ ଠୁ, ଓ ୱି ଆର୍ ୱାନ୍, ଦିସ୍ ଇଜ୍ ଭେରି ଟ୍ରୁ। ଏଇ ପ୍ରେୟାରଟା କ'ଣ କରିବ ନା, ତୁମେ ସମସ୍ତେ ଭଲ ଭାବରେ ଘୋଷିକି ଭିଡ଼ିଓ କରିକି ଛାଡ଼ିବ। ଏଥିରେ କେତେ ଗୁଡ଼ିଏ କଠିନ ଶବ୍ଦ ରହିଛି, ଯେଉଁ ଶବ୍ଦ ଗୁଡ଼ିଏ ରହିଛି ମୁଁ ତୋର ଓଡ଼ିଆ ଅର୍ଥ ଲେଖିଦେଇଛି। ଦେଖ ପିଲାମାନେ, ସୁଇଟ୍, ସୁଇଟ୍ ମାନେ ମଧୁର ବା ମିଠା, ଚାଇଲ୍ଡ, ଚାଇଲ୍ଡ ମାନେ ସନ୍ତାନ ବା ପିଲା, ଗୁଡ଼ ମାନେ ଭଲ, ଲକ୍ ମାନେ ଭାଗ୍ୟ, ଗାଇଡ଼ ମାନେ ପଥ ପ୍ରଦର୍ଶକ, ପାର୍ଟ ମାନେ ଅଂଶ, ହାର୍ଟ ମାନେ ହୃଦୟ, ଟ୍ରୁ ମାନେ ସତ୍ୟ। ଏହିପରି ଭାବରେ ଏଇ ୱାର୍ଡ଼ ଗୁଡ଼ିକ ତୁମେ ଖାତାରେ ଲେଖିକି ଭଲ ଭାବରେ ଘୋଷିବ। ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନା ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।